ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସାଇ ସିଦ୍ଧାନ୍ତ ମିଶ୍ର ମୁଁ କହୁଛି, ଏ ଭିଡ଼ିଓଟି କରୁଛି। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ମୋତେ କୁହନ୍ତୁ ଯେ ଏଇ ଯେଉଁ ଏପଟେ ଯେଉଁ ଫୁଟପାଥ୍ ହେଇଛି, ଏଇଟା ସିଡିଏ ଅଞ୍ଚଳର ସେକ୍ଟର 10ର ଏଇଟା ହେଉଛି ଫୁଟପାଥ୍ ହେଇଛି, ଏଇଟା ହେଉଛି ମେନ୍ ରାସ୍ତାଟା। ତାହେଲେ କେଉଁଟା ଆଜ୍ଞା ଅଧିକ, ମୋତେ ଟିକେ କହିବେ କି? ମୋତେ ଟିକେ କୁହନ୍ତୁ କମେଣ୍ଟ ମାଧ୍ୟମରେ, କେଉଁଟା ଆଜ୍ଞା ଅଧିକ ଅଧିକ କେଉଁଟା ଅଛି? ଫୁଟପାଥ୍ ଅଛି କି ନାଇଁ ଅଛି? ତ ଦେଖିପାରୁଛନ୍ତି, ଇଏ ଗୋଟେ ପାଇପ୍ ତିଆରି କରିକି ଏଠି ଯେଉଁ ଗୋଟେ ଗୋଟେ ମାନେ ଢଙ୍ଗ ଲଗେଇଛନ୍ତି। ଦେଖନ୍ତୁ, ଏଇଟା ପାଇପ୍, ଏପଟେ ହେଉଛି ଯିବା ଆସିବା ରାସ୍ତା। ଏଇଟା ଯେଉଁ ଯିବା ଆସିବା ରାସ୍ତା ଆପଣ ଦେଖିପାରୁଛନ୍ତି ତ, ରାସ୍ତା ତ ଖରାପ ଛାଡ଼ି ଦିଅନ୍ତୁ। ଇଏ ହେଉଛି ହୋଣ୍ଡା ସର୍ଭିସ୍ ସେଣ୍ଟର ପାଖରେ। ଏଠି ସିଡ଼ିଏରେ ପ୍ରତ୍ୟେକ ଅଞ୍ଚଳରେ ଏମିତି ଫୁଟପାଥ୍ ହେଇଛି। କିନ୍ତୁ ଏ ଫୁଟପାଥ୍ର ମୋତେ କୁହନ୍ତୁ କ'ଣ ଉଦ୍ଦେଶ୍ୟ ଆଜ୍ଞା? ଏ ଫୁଟପାଥ୍ କରିବାର ଉଦ୍ଦେଶ୍ୟ କ'ଣ, ଯଦି ରାସ୍ତା ଏତିକି ଆଜ୍ଞା ମାରି ଦେଉଛନ୍ତି? ଦେଖିପାରୁଛନ୍ତି, ଦେଖନ୍ତୁ, ପାଚେରୀ ପାଖରୁ ଯଦି ଆମେ କହିବା, ଏଇଟା ଗୋଟେ ଫୁଟପାଥ୍ ହେଇଛି, ଠିକ୍ ଅଛି। ଏଇଟା କ'ଣ ପାଇଁ ହେଇଛି ଆଜ୍ଞା? ଏଇ ଯେଉଁଟା ଜିନିଷ, ଏଇଟା କ'ଣ ପାର୍କିଂ ପାଇଁ କରାଯାଇଛି ନା କ'ଣ ଆଜ୍ଞା ହେଇଛି? ଏଇ ଯେଉଁ ଏତେ ଯେଉଁ ସ୍ପେସ୍ ହେଇଛି, ଏଇଟା କ'ଣ ଆଜ୍ଞା, କେଉଁ ଉଦ୍ଦେଶ୍ୟରେ ହେଇଛି? ଆପଣମାନେ ଦେଖିପାରୁଛନ୍ତି, ଏଇଟା କ'ଣ ମାନେ ହୋଣ୍ଡା ସୋରୁମ୍ର ପାର୍କିଂ ହେବ ନା କ'ଣ ହେବ? ମାନେ ଏଇଟା କ'ଣ ପ୍ରାଇଭେଟ୍ ମାନେ ଲ୍ୟାଣ୍ଡ ନା କ'ଣ ଆଜ୍ଞା? ଏଇଠି ଦେଖିପାରୁଛନ୍ତି, ଦେଖନ୍ତୁ, ଇଏ ଏଇଟାକୁ ନିହାତି ମାନେ ସିଏମ୍ସିକୁ ଅନୁରୋଧ କରିବି ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, କଟକ ଜିଲ୍ଲାପାଳଙ୍କୁ, ନିହାତି ୟାକୁ ଦୃଷ୍ଟି ଦିଅନ୍ତୁ ଆଉ ଏ ପାଇପ୍କୁ ଉଠାନ୍ତୁ। କାହିଁକିନା ଇଏ ରୋଡ଼ ଆଜ୍ଞା ବହୁତ ଜାମ୍ ହେଉଛି। ରୋଡ଼ ଜାମ୍ ହେବା ଦ୍ୱାରା ଏଠି ମାନେ ନିହାତି ଆକ୍ସିଡେଣ୍ଟ ହେଉଛି। କାହିଁକିନା ଏଠି ରୋଡ଼ ଦେଖିପାରୁଛନ୍ତି ଆପଣ, ରୋଡ଼ ବି ଏକରେ ଖରାପ ଅଛି। ଦେଖିପାରୁଛନ୍ତି, ଦେଖନ୍ତୁ, ରୋଡ଼ ବି ଖରାପ ଅଛି। କିନ୍ତୁ ରୋଡ଼କୁ ତୁରନ୍ତ ମରାମତି କରାଯାଉ। ତାପରେ ଏ ଏ ଏଇ ଯେଉଁ ଜିନିଷଟା ଅଛି, ଏଇ ଦେଖନ୍ତୁ, ଗାଡ଼ି ଗାଡ଼ି ବି କେମିତି ଦେଖନ୍ତୁ ଧକର ଚକର ହେଇକି ଯାଉଛି। ତା ଭିତରେ ଦେଖିଲା ବେଳକୁ ଆପଣ ଯଦି କହିବେ, ଏଠି ସ୍ପେସ୍ ନାହିଁ। ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ସ୍ପେସ୍ ନାହିଁ? ଜଣେ ବୟସ୍କ ଲୋକ ଗୋଟେ ଛୋଟ ଛୁଆକୁ ବି ନେଇକି ଯାଉଛନ୍ତି, ସେଫ୍ଟି ନାହିଁ ଆଜ୍ଞା। ଇଏ ପୁଣି ସିଡ଼ିଏର, ପୁଣି କଟକ ଏରିଆର ଉନ୍ନତି ମାନେ ଯଦି କହିବା ସ୍ଥାନ, ତାହେଲେ ହେଉଛି ସିଡ଼ିଏ, କଟକର ଉନ୍ନତି ଜାଗା ଆଜ୍ଞା। ଦେଖ, କଟକର ଉନ୍ନତି ସ୍ଥାନ ସିଡ଼ିଏ ଅଞ୍ଚଳ ବୋଲି କହୁଛନ୍ତି, କିନ୍ତୁ ଏଠି ହେଉଛି। ଆଉ ଏଇ ଯେଉଁ ସ୍ପେସ୍ଟି ହେଇଛି, ଏ ସ୍ପେସ୍ଟା କ'ଣ ପାଇଁ ରଖାଯାଇଛି? ଗୋଟେ ଫୁଟପାଥ୍ ଉପରେ ଉପରେ ଗୋଟେ ରହିଲା, ଆଉ ଗୋଟେ ତଳେ ରହିଲା, ତାପରେ ରୋଡ଼ ଜାମ୍ ହେଲା। ଏଇଟା କ'ଣ, ମାନେ କ'ଣ ପାଇଁ ଏଇଟା କରାଯାଇଛି? ନିହାତି ଆକୁ ଦୃଷ୍ଟି ଦେବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ।